हाय फ्रेंड्स, गुड मॉर्निंग समस्त को। आशा करछि आपण माने सब भल रे थिबे, मु भी बहुत भल रे छि। आ देखो तो फूल झुड़ी गल सकाळ देखौ छि मा पु, आमे आजि एतिकी फूल तोळी के आनी छु। आ सकाळ ता सहित मोर ग्रीन टी टिके पिउ छि। आ तपरे गाधी पदे जल्दी जल्दी मु भाबी थिले आजि भल से सजवाज टिके हेबी। तार पु गला ना मो पै टिके टिफिन कर दे, कोला रे पूजा पाजी कोन पूजा रे कोन टिफिन कर देबी, कोला ना मते भोक लाउ छि आ भोक संभाली परबिनी। ମୁଁ କହିଲି ହଉ ଆଜିକା ପିଲା, ମୁଁ କହିଲି ତାକୁ ବୁଝିଲି ଉପାସ ଯାଆନ୍ତି ଆଜି, ମନା କଲା କାନ୍ଦିଲା। ତାପରେ ପୁଣି ମୁଁ ସେଇଟା କଲାପରେ ଜଲ୍ଦି ଜଲ୍ଦିରେ ହେଇଗଲା, ମୋର ଟାଇମ୍ ହେଇଗଲାଣି। ତା ସାଙ୍ଗ ତାକୁ ଡାକିଲା ଆସିକି, ଟାଇମ୍ ହେଇଗଲାଣି ମୁଁ ଯିବି। ତାପରେ ତା ପାଇଁ ତା ଭୋଗ ସଜାଡ଼ି ଦେଲି, ଟାଇମ୍ ହେଇଗଲା ମନା କଲା। ତାପରେ ସେଇ ଟିଫିନ୍ଟା ସବୁ ମୋ ପେଟକୁ ହିଁ ଗଲା, ସେ ଜମା ଖାଇଲାନି ଆଉ ସେମିତି ଉପାସ ଗଲା। ମୁଁ କହିଲି ଭଲ, ଆଜି ଉପାସ ପୂଜା କରିବା କଥା। ତ ଚାଲ ତୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବାସ୍ ଗଲାଣି ତ କ'ଣ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଙ୍ଗ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ହେଲା ସୁଫଳା ବ୍ଲଗ୍ସ। ତ ଆଜି ଗଣେଶ ପୂଜାର ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଶୁଭକାମନା। ଆଉ ପିଲାମାନେ ତ ସବୁ ପୂଜା କରିଯାଇସାରିବେଣି, ପୁଅ ତ ନ ଖାଇ ନ ପିଇକି ପଳେଇଲା। ଗଲି ପୁଅ ଆଜି ପୂଜା କରନ୍ତି, ଆଉ ଖାଇବା ପିଇବା କଥା ନୁହଁ, ଆଉ ଠାକୁର ରାଗିବେ। ଆଜି ଗୋଟେ ଦିନ ଉପାସ କରିକି, ଏଇଟା ତୁମମାନଙ୍କର ପୂଜା, ଆଉ ଗୋଟେ ଦିନ ନ ଖାଇକି ପୂଜା କରିଯା। କହିଲା ନା ମୋତେ ଭୋକ ଲାଗୁଛି। ତାପରେ ଜଲ୍ଦି ଜଲ୍ଦିରେ ଗାଧୋଇକି ଆସିକି ତା ପାଇଁ ସୁଜି କରୁଥିଲି। ତାପରେ ସେ କହିଲା ଟାଇମ୍ ହେଇଗଲାଣି, ମୁଁ ଆଉ ଖାଇବିନି। କହିଲା ଭଲ କଥା, ଖାଇଲାନି ପଳେଇଲା। ଏମିତି ସେ ଯାଇଛି। ମୁଁ ଏବେ ପୂଜାପାଠ କରିକି ଠାକୁରଙ୍କୁ ଟିକିଏ ବସିଛି, ଏଇଠି ଯାଉଛି ଆଉ କ'ଣ କାମ କରିବା କଥା କରିବି। ପିଲାଦିନ କଥା ମନେ ପଡ଼ୁଛି, ସକାଳୁ ଆମେ ରାତି ମାନେ ଥିବ ନିଦ ହେବନି, ସକାଳ କେମିତି ନିଦ ଭାଙ୍ଗିଲେ ଆମେ କେମିତି ଫୁଲ ତୋଳିବାକୁ ଯିବୁ। ଆଉ ମାନେ ମେଞ୍ଚେ ମେଞ୍ଚେ ଯେ ଆମ ଘରେ ତ ବହୁତ ସାରା ଫୁଲ ଗଛ, କାବାଡ଼ିକି ଯିବା ମାନେ ମନ୍ଦାର ଗଛ, ଟଗର ଗଛ, ସେତେବେଳେ ଟଗର ଗଛ ଗୋଟେ ଥିଲା, କିନ୍ତୁ ଏବେ ମୋ ବଡ଼ ଦିଦି ବହୁତ ସାରା ଟଗର ଗଛ ଲଗାଇ ଦେଇଛି। ଆମ ଘରକୁ ମିନିମମ୍ ଆସୁଛନ୍ତି ଡେଲି 8 ଜଣ 10 ଜଣ ଫୁଲ ନେବା ପାଇଁ। ସେତେବେଳେ ଆମେ ଛୋଟ ଛୋଟ ଗଛ ହେଇଥିଲା, ଏତେ ବେଶୀ ଫୁଲ ନଥିଲା, କିନ୍ତୁ ହେଲେ ବି ମନ୍ଦାର ଗଛ ବହୁତ ମନ୍ଦାର ଫୁଲ। କିନ୍ତୁ ଗଣେଶ ପୂଜାରେ ତ ଆମେ ଗଣେଶ ଫୁଲ, ଟଗର ଫୁଲ, କନିର ଫୁଲ, ଏସବୁ ଫୁଲ ମାନେ ଏତେ ଫୁଲ ଆଣିକି ଗଦେଇ ଦେଉ, ଆଉ ମାଳ ପୁରା ବଡ଼ ବଡ଼ ମାଳ ଗୁନ୍ଥିକି ନେଉ। ସବୁ ବର୍ଷ ତ ମୋ ମାଳ ଠାକୁରଙ୍କର ଲାଗେ, ଯେତେବେଳେ ପଢ଼ୁଥିଲି। ପୁଅ କହିଲି ଯା ପୁଅ ଟିକିଏ ଫୁଲ ନେଇକି ଆସିବୁ, କହିଲା ନା ମୁଁ ଯିବିନି। ମାନେ ଆଜିକାଲି ପିଲା ଟିକିଏ ଓଳୁଛୁଆ ଆଉ, ତା'ର କେତେ ଲେଟ୍ରେ ଗଲା, ଅଳ୍ପ ଦୁଇଟା ଫୁଲ ନେଇକି ଆସିଲା। ତ ମନା କରୁଥିଲା, କହିଲା ଆମ ସାର୍ ବହୁତ ପିଲାମାନେ ଆଣିଥିବେ ଫୁଲମାଳ, ମୁଁ ନେବିନି ମାଳ, ଫୁଲ ଦୁଇଟା ନେଇକି ଯିବି। କହିଲେ ହଉ ଯା, ହେଲେ ଫୁଲ ଦୁଇଟା ବି ନେବା ପାଇଁ ମନା କରୁଥିଲା। କହିଲି ଯାରେ ପାଗଳ, ପୁଷ୍ପାଞ୍ଜଳି ତ ଫୁଲରେ ତ ପୁଷ୍ପାଞ୍ଜଳି ଟିକିଏ ଦେଇପାରିବୁ। ତ ଏମିତି ସେ ପିଲାମାନେ ଯାଇସାରିଲାଣି ସ୍କୁଲ, ମୋର ଆଉ ଯାହା ବାକି କାମ ଅଛି ଯାଉଛି କରିବି। ମୋର ଗୋଟେ ଇଚ୍ଛା ଅଛି ଠାକୁରଙ୍କୁ ନେଇକି, ଗଣେଶ ଠାକୁରଙ୍କୁ ନେଇକି, କି କେବେ ସେ ଇଚ୍ଛା ପୂରଣ ହେବ। ମୁଁ ତାଙ୍କୁ ଆଣିକି ଘରେ ମୋ ମାନେ ଘରେ ପୂଜା କରିବାର ଅଛି, ଏମିତି ସବୁ ବର୍ଷ ଗଣେଶ ପୂଜାରେ। ଦେଖିବା କେବେ ଇଚ୍ଛାଟା ପୂରଣ ହେଉଛି, ଭାବୁଛି ବହୁତ ଜଲ୍ଦି ହେଇଯିବ। ତ ଖାଇନି ପର୍ଯ୍ୟନ୍ତ କିଛି, ସକାଳୁ ବି ପିଲାମାନଙ୍କ ଟେନ୍ସନ୍ରେ ତା ଡ୍ରେସ୍ ଆଇରନ୍ କଲି, ସବୁ ଏମିତି କାମ କାମ କରିକି ଏଇଯାଏଁ ଟାଇମ୍ ହେଇଗଲାଣି 9:30। ଯାଉଛି କିଛି ଖାଇବି, ସେ ସୁଜି ତା ପାଇଁ କରିଥିଲି ସେଇଟା ହିଁ ଖାଇବି। ତ ମୋ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ କହିବେ। ଆଉ ଏମିତି ବହୁତ ସାରା ଭଲ ପାଇବେ, ଦେବେ, ସପୋର୍ଟ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସୁଫଳା ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସବୁ କାମ ସାରିକି ଖାଇବାକୁ ଆସିଲେ ଟାଇମ୍, ଆଜି ଲୁଣ ପିଆଜ ଆଉ ପୋଟଳ କଷା କରିଛି। ପୁଅ ସ୍କୁଲରୁ ଖାଇକି ଆସିଛି ପେଟେ, ସେ ତା'ର ଶୋଇଲାଣି, ତାକୁ ମୁଁ ଖାଇବି ଆଉ ସାଇଡ଼୍ ଲାଗୁଛି, ସେ ଶୋଇପଡ଼ିବି। ଆଜି ଡାଲି ନାହିଁ, କାଲିର ଡାଲମା ଟିକେ ଫ୍ରିଜ୍ରେ ଅଛି, ସେ ତା'ର ଯଦି ଖାଇବ ଖାଇବ, ପୁରା ସବୁଦିନ କ'ଣ ଗୋଟେ ଡାଲି ଦେଲି, ସେଇଥିପାଇଁ ଆଜି ପୋଟଳ କଷା କରିଦେଲି। ମସ୍ତ ଦେଖାହେଉଛି ପୋଟଳ କଷା, ଟେଷ୍ଟଟା କେମିତି ହେଇଥିବ ଜଣାନାହିଁ। ଆସନ୍ତୁ ଖାଇବା, ଟାଇମ୍ ହେଇଗଲାଣି ଗୋଟେ, ଗରମ ଭାତଟା ଗରମ ଅଛି।
ଟେଷ୍ଟ ଅଛି, ନିଜେ ତ ରାନ୍ଧିଛି ଆଉ କ'ଣ କହିବି। ଯିବା ଆଉ ଯାହା କାମ ଅଛି କରିବା, ବାସନ ମେଞ୍ଚ ପଡ଼ିଛି, ବେଡ୍ ପୁରା ଅସଜଡ଼ା ହେଇପଡ଼ିଛି, ବେଡ୍ ଝାଡ଼ିବି। ଦେ ମୋତେ ଦେ ଆସ ଗୋଟେ ଦେ, ମୁଁ ଆସ କିଣିଛି ଏତେ ଟ୍ୟାର୍ସ ମୋ ପାଇଁ କିଣିଛି, ତୋ ପାଇଁ ଅଲଗା କିଣିଦେଇଛି ହେଲା। ମୋତେ ଆସ ବହୁତ ବଢ଼ିଆ ଲାଗେ, ମିକ୍ସଚର୍ କିଣିଦେଇଛି ତୋ ପାଇଁ, ଆଉ ଏଇଟା ଚାରି ବିଡ଼ି ଖାଇବା ପାଇଁ, ଆଉ ମୁଢି ତ ସବୁବେଳେ ମୋ ପାଇଁ ଆଉ ଦୁଇ ମୋର ଯେତେ ଦିନ ଗଲା ଆଉ କୁଆଡ଼େ ଯିବୁନି କାଲି ଭଳିଆ ହେଲା, ଯିବୁ ତ ସନ୍ଧ୍ୟା ପୂର୍ବରୁ, ନହେଲେ ବସ୍ ଉଠ କରିଦେବି ବାହାରେ ଠିଆ କରିଦେବି, ଚିନ୍ତିବୁ ମୋତେ ଭଲସେ କଥା ଆଜିକାଲି ମାନୁନି, ସନ୍ଧ୍ୟା ହେଲା ବେଳେ ଘରୁ ମାନେ ଘରୁ ତ କୁଆଡ଼େ ଯିବା କଥା ନାହିଁ, ଯାଇକି ପୁଣି ଲେଟ୍ ଲେଟ୍ ଯାଏ ରହୁଛି ବାହାରେ। ତୋତେ ମନା କଲି ଆଜି ଯାଇପାରିବୁନି କୁଆଡ଼େ, କଥା ମାନିବୁନି ଯେ ସେ କରିଯିବନି। ତୁ ଖାଇବୁ କାମ କରିବୁ ଯା ହେଲା, କାମ କରିବୁ ତ ଘରେ ରହିବୁ, ନହେଲେ ଖାଇବା ପିଇବା ସବୁ ବନ୍ଦ କରିଦେବି। କାଲି ମୁଁ କରିଦେଲି, କାଲି କରିଥିଲି, କାଲି କେତେ କରିଥିଲୁ ଟିକେ ଆଗକୁ ଗଲେ ବି କରିଥିଲି ନା ତୋର ଦାମ ନାକ ବିଲକୁଲ ନାହିଁ। ମୋ ପୁଅ ଭଲ ପୁଅ, ମୁଁ ଆସିଲା ଟିକେ ବେଡ଼ଟା ପୁରା ଝାଡ଼ି ଦେଇଛି, ଆଉ ସେ ପେଣ୍ଟ ସାର୍ଟଟା ସବୁବେଳେ ସେଇଠି ରଖିଦେଉଛି ନା, ଧୋଇକି ଆସିଲା ଟିକେ ମୋ ପୁଅ ବେଡ଼ ଫେଡ଼ ଝାଡ଼ି ଦେଇଛି, ପରିଷ୍କାର କରିଦେଇଛି। ସୁନା ପୁଅ ମାନେ ବେଳେବେଳେ କଥା ମାନେ, ଆଉ ବେଳେବେଳେ ଟିକେ ମାନେନି ଆଉ, ଝିଅ ଥିଲାବେଳେ ଟିକେ ଦୁଷ୍ଟ ହୁଏ ଆଉ, ନିଜେ ସେଣ୍ଟ ଗୁଡ଼ା ମାରି ପକେଇଲା କଲା, ତୋତେ ଦିନବେଳେ ମାରି ପକଉଛୁ, ଚାଲ ଲାଗିଦେଲୁ ପାଣି ଗୋଟେ ଲଗାଇଦେଲୁ, ଫିଙ୍ଗିନି କ୍ୟାସ୍ ଧରିପାରିବିନି, ଫିଙ୍ଗା ଫୁଙ୍ଗି ସିଷ୍ଟମ ଫ୍ରିଜ୍ରେ ରଖିଦେଇଥିଲୁ ନା, ଆଉ କିଛି ଜାଡ଼ି ଯାଉଛୁ ଦେଖ ପୁଅ, ବର୍ଷା ଦିନ ବି ଫ୍ରିଜ୍ରେ ପାଣି ରଖି ପିଇବା କଥା ନୁହଁ, ମୁଁ ରଖିନି କେହି ବି ପାଣି ବର୍ଷା ଦିନ ଫ୍ରିଜ୍ରେ ରଖୁନାହାନ୍ତି, ତୁ ରଖିକିରି ପିଉଛୁ ରଖିନି ରଖିନି, ଏତେ ଥଣ୍ଡା କେଉଁଠୁ ହେଲା ମିଛ କହୁଛି ମୋ ପୁଅ ମିଛ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଆମେ ସନ୍ଧ୍ୟାବେଳେ ଟିକେ ଆଜି ବୁଲିବା ପାଇଁ ବାହାରି ଯାଇଛୁ, ମୁଁ କେଉଁଠିକି ବୁଲିବା ପାଇଁ ଯାଉଛି, ଆପଣମାନେ ପହଞ୍ଚିଲେ ସେଠି ଯଦି ହବ ଭିଡ଼ିଓ କରି ଦେଖେଇବି ଆଉ, ତ ଭଉଣୀ ବି ଆସିଛି, ଆମେ ମିଶିକି ଯାଉଛୁ ସବୁ ଆଉ, ତ ଚାଲନ୍ତୁ ଜଲ୍ଦି, ଟାଇମ୍ ହେଇଗଲାଣି, ସେମାନେ ସେଠି ଅପେକ୍ଷା କରିଛନ୍ତି ବଡ଼ ମା ହେରିକା, ଆସ ଜଲ୍ଦି ଆସ। ମୋବାଇଲ ଦେଖିନି ଶୁଚୁ ଚା। ହାଇ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଓ ମା ଯାତ୍ରା ଦେଖିବାର ମଜା ମିଳିଗଲା ମୋତେ, ବର୍ଷାରେ ଯାଇଥିଲି ନାଲକୋ ବିଶ୍ୱକର୍ମା ପୂଜା ଦେଖିବା ପାଇଁ, ସେଠି ଯାଇକି ମୋ ଅବସ୍ଥା ବହୁତ ଖରାପ ହେଇଗଲା, ଯାଇନଥାନ୍ତି ଝିଅ ଜିଦି କଲା କାନ୍ଦିଲା କଲା, ମୁଁ ଦେଖିଯିବି ସମସ୍ତେ ଯାଉଥିଲେ ତା ମାଉସୀ ହେରିକା, ତ ପୁଅକୁ ଡାକିଲି ଯିବା ପାଇଁ, ପୁଅ ଯାହା ହଉ ଗଲାନି, ଭଲ ଲାଗିଲା ମାନେ ବର୍ଷାରେ ସେ ଭିଜିଲାନି, ଯାଇକି ଦଶଟା ଆଠଟା କି ଦଶଟା ଖଣ୍ଡେ ମେଢ ବୁଲିଛୁ, ବହୁତ ଜୋରରେ ବର୍ଷା ହେଲା, ପୁଣି ଯେଉଁ ବାଟେ ବାଟେ ଯାଇଥିଲୁ ସେ ବାଟେ ବାଟେ ପୁଣି ପଳେଇ ଆସିଲୁ, ଭିଜି ଯାଇଛୁ ସମସ୍ତେ ଟିକେ ଟିକେ, ତ ଆଜି ବ୍ଲକ୍ରେ ସେମିତି କିଛି ଭାବିଥିଲି ଟୋଟାଲ ସବୁକିଛି ବୁଲିକି ଦେଖିବି ବ୍ଲକ୍ ସୁଟ୍ କରିବି, ହେଲେ ଏତେ ଜୋରେ ବର୍ଷା ହେଲା ଯେ କିଛି ବି ଦେଖିହେଲା ନା ଖାଇହେଲା, ସବୁ ପାର୍ସଲ କରିକି ଘରକୁ ଛୁଆମାନଙ୍କ ପାଇଁ, ସେଠି ଖାଇନାହାନ୍ତି ବି ଏତେ ଜୋରେ ବର୍ଷା ହେଲା, ତ ଆଜିର ବ୍ଲକ୍ ଯେମିତି ଯାହା ଅଛି ଶୁଆ ମ୍ୟାମ୍ ମୋବାଇଲ ଦେଖୁଛ, ତା ମାଉସୀ ଆସିଛି ମୋ ଝିଆଣୀ, ମୋ ମୋବାଇଲ ଦେଖିବାରେ ସେ ବିଜି ଯାଉଛି, ମୋତେ ବହୁତ ଟାଇଟ୍ ଲାଗିଲା, ମୁଁ ଶୋଇବି ଯାଉଛି, ଆଜିର ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଭଲ ହେଲା ନା ନାହିଁ କମେଣ୍ଟ ଜଣାଇବେ, ବହୁତ ସାରା ଭଲ ପାଇବା ଦେବେ, ଆଉ ହଁ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲ ହେଲା ସୁଫଳା ବ୍ଲଗ୍ସ।